ବଦଳିଲା ହାଇସ୍କୁଲ ୟୁନିଫର୍ମ, ନବମ ଦଶମ ପିଲାଙ୍କ ପାଇଁ ଚେକ୍ ସାର୍ଟ ଓ ଫୁଲ ପ୍ୟାଣ୍ଟ। ଭୁବନେଶ୍ୱର ଅଷ୍ଟମ ଶ୍ରେଣୀ ପରେ ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ସରକାରୀ ହାଇସ୍କୁଲ ତଥା ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ପାଇବେ ୟୁନିଫର୍ମ। 2 ହଳ ପୋଷାକ ସହ ଜୋତା ଓ ମୋଜା ବି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ଏନେଇ ସବୁ ଜିଲ୍ଲାପାଳ ଓ ସେବା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ୟୁନିଫର୍ମ ମିଳିବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ଗ୍ରହଣ ଓ ବିତରଣ ଶେଷ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2023-24 ଶିକ୍ଷାବର୍ଷ ପାଇଁ ଗୋଟିଏ ପିଲା ପିଛା 550 ଟଙ୍କା ମୂଲ୍ୟରେ ରହିଛି 2 ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ 2 ହଳ ମୋଜା ଦିଆଯିବ। ଏହା ସହ 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ପ୍ୟାଣ୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ସୂଚନା ଥାଉ କି ପୂର୍ବରୁ କେବଳ ପ୍ରଥମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା ଓ ମୋଜା ମିଳୁଥିଲା। ହେଲେ ଏବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ପୋଷାକ, ଜୋତା ଓ ମୋଜା କ୍ରୟ ଏବଂ ବିତରଣ ପାଇଁ ବ୍ଲକ ସ୍ତରରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିଛନ୍ତି।